ଏବେ ହେଲାଣି ରାତି 10, ଏବେ ବାହାଘର ଝିଅ ଆସୁଛନ୍ତି ବିଦା ହେଇକି, ସବୁ ଡ୍ୟାନ୍ସ ହେଉଛି, ଆମେ ଯାଉଛୁ ଏବେ ଡ୍ୟାନ୍ସ ଦେଖିବାକୁ, ଏଠି ସବୁ ରେଡ଼ି ହେଇଗଲେଣି ଡ୍ୟାନ୍ସ ଦେଖିବାକୁ ଯିବ ବୋଲି, ଚାଲନ୍ତୁ ଦେଖିବା କେମିତି ଡ୍ୟାନ୍ସ କରୁଛନ୍ତି, ପୁରା ଲାଇଭ୍ ଦେଖିବୁ, ଚାଲ ଅଲଗା ଟାଇପ୍ର, ପୁରା ଅଲଗା ଟାଇପ୍ର ହଟ୍କେ ପୁରା ଡ୍ୟାନ୍ସ ହେଉଛି। Next morning. ରେ ଖାଇବା ପିଇବା ଚାଲିଛି, ସରିଲାଣି ଟାଇଗର ପ୍ରମୋଦ, ଦେଖାଯାଉ ନାହିଁ, ଖରା ଅଛି ଏପଟେ ତ। ରିସେପ୍ସନ ଭୋଜି ଚାଲିଛି, ଥ୍ୟାଙ୍କ ୟୁ।
ବୁଝିଏ ସବୁ ଆସୁଛନ୍ତି, ଆମେ ତାଙ୍କୁ ଛାଡ଼ିବାକୁ ଆସିଛୁ ଟ୍ରେନ୍ ପାଖରେ। ଟ୍ରେନ୍ ଆସିଗଲାଣି, ଦେଖିପାରୁଥିବେ ଟ୍ରେନ୍ ଆସିଲାଣି। ଆମେ ଯାଉଛୁ, ନଅଟା ହେଇଗଲାଣି ଟାଇମ, ଯାଉଛୁ। ଆମେ କାଲି ଯିବୁ, ଆମର କାଲିର ଟିକେଟ୍ ହେଇଛି, ଆମେ କାଲି ଯିବୁ। ଆମେ ଆଜି ଯାଉଛୁ।
କେମିତି ଲାଗିଲା ବାହାଘର? ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲୁ ଆମେ। ଆମେ ଯୋଉ ଯାଇଥିଲୁ ବୁଜିକୁ ଟ୍ରେନ୍ରେ ଛାଡ଼ିବାକୁ, ଏବେ ଛାଡ଼ି ଦେଇକି ଏବେ ଆସି ଆମେ ପହଞ୍ଚୁଛୁ ଘର। ସମସ୍ତେ ଶୋଇପଡ଼ିଛନ୍ତି, ପୁରା ଏରିଆଟା ଶୁନଶାନ। ଆଉ ଏବେ ଆମେ ଯିବୁ, ଦିନ ଯାକ ବହୁତ ଥକି ଯାଇଛନ୍ତି ସମସ୍ତେ। ଆମେ ଏବେ ଆସିକି ପାଇଗଲୁ ଘରେ, ଆଉ ସବୁ ଗାଡ଼ିରେ ଆମେ ଶୋଇ ପଡ଼ୁଥିଲୁ ବହୁତ ଟାୟାର୍ଡ ଦିନ ଯାକ। ଏବେ ରାତି ହେଇଗଲାଣି, 11:30 12 ହେଇଗଲାଣି। ଆଉ ଆଜିକାର ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରୁଛୁ।